2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ନେତା। ବିଜେଡିର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାର ସ୍ଥିତି ପଚାରି ବୁଝୁଛନ୍ତି ଦଳର ସଭାପତି। ଏନେଇ ନବୀନ ନିବାସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ। ଦଳର ସଂଗଠନ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଦଳର ଛାମୁଆ ନେତାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବୈଠକ ପରେ ଏବେ ଚର୍ଚ୍ଚାରେ ଆଗୁଆ ନିର୍ବାଚନ। ଏହା ସହ ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ଉଠି ଲୋକଙ୍କ ସେବା କରିବା ଲାଗି ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କେମିତି ପ୍ରତି ଘରେ ପହଞ୍ଚିବ, ସେ ନେଇ ମଧ୍ୟ ବିଜେଡି କର୍ମୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ। ଏହାପରେ ଏବେ ଜୋସ୍ରେ ଲାଗି ପଡ଼ିଛନ୍ତି ଦଳୀୟ କର୍ମୀ। ନିର୍ବାଚନ ଘୋଷଣା ହେଉ କି ନ ହେଉ, ଦଳ ପ୍ରସ୍ତୁତ କରି ରଖିଛି ରଣନୀତି। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ପଦଯାତ୍ରା କରିବ ବିଜେଡି। ଏଥିପାଇଁ ସମସ୍ତଙ୍କ ମତାମତ ଚାହିଁଛନ୍ତି ନବୀନ ପଟ୍ଟନାୟକ। ସେହିପରି ନିର୍ବାଚନ ପୂର୍ବରୁ 30,000 ସକ୍ରିୟ ସଭ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଜଣ ନେବେ ତାଲିମ। ସପ୍ତାହ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପଟେ ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବା ନାହିଁ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। କଂଗ୍ରେସ କହିଛି, ଦେଶରେ କି ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନାହିଁ। ନିର୍ବାଚନ ଆଗୁଆ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ନିର୍ବାଚନ ଭଳି ମାହୋଲ ସୃଷ୍ଟି ହୋଇସାରିଲାଣି। ସବୁ ଦଳ ସେମାନଙ୍କ ପ୍ରସ୍ତୁତିକୁ ଜୋରଦାର କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।